ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଯେହେତୁ ଏବେ ଏନଟିପିସି ର ଏକ୍ଜାମ ଚାଲିଛି, ଆପଣମାନେ ଟିକେ ଟେନସନରେ ଥିବେ ଯେ କେମିତି କ'ଣ ଏକ୍ଜାମ ହଉଛି। ପ୍ୟାଟର୍ନ ର ଆବଶ୍ୟକତା ଆପଣମାନଙ୍କର ଥିବ ଯେ କ୍ୱେଶ୍ଚନ କେମିତି ଆସୁଛି, ଇଜି ଟୁ ମଡରେଟ୍ ଆସୁଛି ନା ହାର୍ଡ ଆସୁଛି। ତ ସେଇ ଟାଇପର ଆପଣ ଟିକେ ଟେନସନ ଥିବେ, ଟିକେ ୱରିଡ୍ ଥିବେ। ଦେଖନ୍ତୁ, ବହୁତ ପିଲାଙ୍କ ସହିତ ମୁଁ ଡିସ୍କସ୍ କରିଛି, ଯେମାନେ ଏକ୍ଜାମ ହଲରୁ ବାହାରି ଆସିଲା ପରେ ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁଛି ଯେ ଆପଣମାନଙ୍କୁ କେମିତି ମୁଁ ଗୋଟେ ଆପଣଙ୍କୁ ଟେନସନ ଫ୍ରି କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଛି। ଦେଖନ୍ତୁ, ଏବେ ଯୋଉ ଏକ୍ଜାମ ଆପଣ ଦବା ପାଇଁ ଯାଉଛନ୍ତି, ଯାହାର ବି ଏକ୍ଜାମ କାଲି ପାଖରୁ ବି ଅଛି, ଯେମାନେ ଏକ୍ଜାମ ବି ଦେଇ ସାରିଛନ୍ତି, ତାଙ୍କ ସହିତ ମୁଁ ଡିସ୍କସ୍ କରିସାରିଛି। ଯେମାନଙ୍କର ନେକ୍ସଟ ଅଛି, ଏକ୍ଜାମ ଅଛି, ତ ସେମାନେ ଟେନସନ ରହିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ନିହାତି 6-7 ମାସ ପରିଶ୍ରମ କରିଛନ୍ତି ଏଇ ଏନଟିପିସି ପାଇଁ, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆପଣ ଏତେ ପରିଶ୍ରମ କରିସାରିଲା ପରେ ଯଦି ଆପଣ 2-3 ଦିନ ପାଇଁ ଟିକେ ଟେନସନ ନେବେ, ତ ଏକ୍ଜାମ ଖରାପ ହବାର ଚାନ୍ସ ବହୁତ ଅଛି, ବୁଝିପାରିଲେ କି ନାହିଁ? ଆପଣ 6-7 ମାସ ପଢାପଢି ଠିକ ସେ କରିଛନ୍ତି, ତ 6-7 ମାସର ପରିଶ୍ରମ ଏଇ 2-4 ଦିନର ଟେନସନ ପାଇଁ ଆପଣ ଖରାପ କରନ୍ତୁ ନାହିଁ। ଦେଖନ୍ତୁ, ଏକ୍ଜାମ ଯେତିକି ମୁଁ ପିଲାଙ୍କ ସହିତ ଡିସ୍କସ୍ କରିଛି, ଇଜିରୁ ମଡରେଟ୍ ଆସୁଛି, ବେଶୀ ବି ହାର୍ଡ ନାହିଁ, ବୁଝିପାରିଲେ କି ନାହିଁ? ଇଜିରୁ ମଡରେଟ୍। ଆପଣମାନେ ଯୋଉମାନେ ଏଏଲପି ବା ଟେକ୍ନିସିଆନ ଦେଇଥିବେ, ମ୍ୟାଥ ଯେମିତି ଦେଖିଥିବେ, ରିଜନିଂ ଯେମିତି ଦେଖିଥିବେ, ସେଇ ପ୍ୟାଟର୍ନର ଆସୁଛି। ବେଶୀ ବଡ ବଡ କ୍ୱେଶ୍ଚନ ନାହିଁ, ମାନେ ଇଜି ଟୁ ମଡରେଟ୍ କ୍ୱେଶ୍ଚନ। ଆପଣମାନେ ଯଦି ପ୍ରାକ୍ଟିସ କରିଥିବେ, ତାହେଲେ ଆପଣମାନେ ମ୍ୟାଥ ରିଜନିଂ ର ଫୁଲ ରୁ ଫୁଲ ଆଣିପାରିବେ, ବୁଝିପାରିଲେ କି ନାହିଁ? ଟିକେ ଲେବୁଲ ରହୁଛି ସାଇନ୍ସ ଆଉ ଯେକୌଣସି ଆପଣଙ୍କର କରେଣ୍ଟ ଆଫେୟାର ର ଆପଣ ଟିକେ ଲେବୁଲ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ଫୋକସ କରୁଛନ୍ତି ଯେ ସାଇନ୍ସ କେମିତି ମାନେ ଭଲ ଆଟେମ୍ପ୍ଟ କରିପାରିବେ, ସେଇଟାକୁ ନେଇକି ଫୋକସ କରନ୍ତୁ। ଦେଖନ୍ତୁ, ଏବେ ଆଉ ପଢିବାର କୌଣସି ଆବଶ୍ୟକ ନାହିଁ। ଏବେ ଖାଲି ହାଲକା ଟିକେ ରିଭିଜନ କରନ୍ତୁ ଆଉ ମାଇଣ୍ଡଟାକୁ ଫ୍ରେଶ ରଖନ୍ତୁ, ଯେମିତି ଆପଣ ଏକ୍ଜାମ ସେଣ୍ଟରରେ ବସିଲା ପରେ ଆପଣଙ୍କ ମାଇଣ୍ଡଟା ଷ୍ଟ୍ରାଇକ୍ ନ କରେ, ଟେନସନରେ ଷ୍ଟ୍ରାଇକ୍ ନ କରେ। ସେଇଥିପାଇଁ ଆପଣ ମାନେ ଖାଲି ପ୍ରାକ୍ଟିସ କରନ୍ତୁ ଆଉ ପଢନ୍ତୁ ନାହିଁ ବହି। ଯେତିକି ନୋଟ୍ କରିଛନ୍ତି ବା ବହିର ଅଣ୍ଡରଲାଇନ କରିଛନ୍ତି, ତାକୁ ଖାଲି ଦେଖନ୍ତୁ, ବୁଝିପାରିଲେ? ନେକ୍ସଟ ଆପଣଙ୍କର ମେନ୍ ପଏଣ୍ଟ ମୁଁ କହୁଛି, ଯୋଉମାନେ ଏକ୍ଜାମ ହଲକୁ ଯିବା ପୂର୍ବରୁ ମେନଲି ଆପଣ ଯୋଉମାନଙ୍କର ସିଫ୍ଟ ଅଛି, first shift, second shift, third shift, ଯେମାନଙ୍କର ବି ଅଛି ସିଫ୍ଟ ୱାଇଜ, ତ ତା ପୂର୍ବରୁ ଆପଣମାନେ ଘଣ୍ଟେ ସେଟ୍ ଦିଅନ୍ତୁ, ବୁଝିପାରିଲେ କି ନାହିଁ? ଗୋଟେ ସେଟ୍ ଦେଇକି ଆପଣ ଏକ୍ଜାମ ହଲକୁ ଯାଆନ୍ତୁ। ସେଟ୍ ଏଇଥିପାଇଁ ଦେବା ପାଇଁ କହୁଛି ଯେ ଆପଣ ଯଦି ସକାଳୁ ଗୋଟେ ସେଟ୍ ଦଉଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡଟା ପୁରା କନଷ୍ଟାଣ୍ଟ ହେଇଯିବ, ଯାହା ଫଳରେ ଆପଣ ଏକ୍ଜାମ ହଲରେ ଯେକୌଣସି ବି କ୍ୱେଶ୍ଚନ ଆଟେଣ୍ଡ କରିବେ, ଆପଣଙ୍କର ମାଇଣ୍ଡଟା ପୁରା କନଷ୍ଟାଣ୍ଟ ଥିବ, ଆପଣ ସଙ୍ଗେ ସଙ୍ଗେ ହିଁ ଆନ୍ସର କରିପାରିବେ, ବୁଝିପାରିଲେ? ମ୍ୟାଥ ରିଜନିଂ ଯଦି ଆପଣ ବି ଏଠି ଗୋଟେ ସେଟ୍ ଦେଇକି ଯାଉଛନ୍ତି, ପୂର୍ବରୁ ତ ବହୁତ ସେଟ୍ ଦେଇଛନ୍ତି, କିନ୍ତୁ ଏଇ ସେଟ୍ଟା ଏଇଥିପାଇଁ ଦେବା ପାଇଁ କହୁଛି ଯେ ଆପଣଙ୍କର ମାଇଣ୍ଡଟା ଟିକେ କନଷ୍ଟାଣ୍ଟ ହବା ପାଇଁ ସେଟ୍ ଦିଅନ୍ତୁ, ବୁଝିପାରିଲେ କି ନାହିଁ? ଯେମିତି ଆପଣ ମାନେ ଆଉ ମାନେ ଅଲଗା କଥା କିଛି ଆପଣଙ୍କ ମାଇଣ୍ଡରେ ନ ପଶିବ, ସେଇଥିପାଇଁ ହିଁ ସେଟ୍ ଦେବା ପାଇଁ କହୁଛି, ବୁଝିପାରିଲେ? ଆପଣ ଦେଖନ୍ତୁ, ସେଟ୍ ଦେଇକି ଯାଆନ୍ତୁ ଥରେ, ତାପରେ ଏକ୍ଜାମ ହଲରୁ ବାହାରିକି ଆସିକି କହିବେ ଯେ ଆପଣଙ୍କର ଏକ୍ଜାମ କେମିତି ହେଇଛି, ବୁଝିପାରିଲେ କି ନାହିଁ? ତ ବେଶୀ ଆଉ ସମୟ ନବାନି, ସମୟ ଲସ୍ କରିବାନି। ଏବେ ପ୍ରାକ୍ଟିସ କରନ୍ତୁ ଆଉ ନୂଆ କିଛି ପଢନ୍ତୁ ନାହିଁ ଯେ ସାଙ୍ଗମାନେ କହି ଦଉଛନ୍ତି ଯେ ସେଇ ଜାଗାରୁ ବହି ଆସିଛି, ତ ସେଇଟା ଟିକେ ପଢିକି ଯା। ଦେଖନ୍ତୁ, ଆପଣମାନେ 6-7 ମାସ ବହୁତ ପଢିଛନ୍ତି, ଆଉ କିଛି ନୂଆ ପଢନ୍ତୁନି। ଯେଗୁଡା ପଢିଛନ୍ତି, ତାକୁ ଖାଲି ମାନେ ଟିକେ ଆଖି ପକେଇ ଯାଆନ୍ତୁ, ଟିକେ ରିଭିଜନ କରିକି ଯାଆନ୍ତୁ, କରେଣ୍ଟ ଆଫେୟାର ବି ରିଭିଜନ କରିକି ଯାଆନ୍ତୁ, ଆଉ ନୂଆ କିଛି ପଢନ୍ତୁନି। ଏବେ ଯଦି ନୂଆ ପଢିବେ, ତାହେଲେ ରିଭିଜନ ବି ହେଇପାରିବନି, ପ୍ଲସ୍ ନୂଆ ବି ମନେ ରଖିପାରିବେନି ଥରେ ଥରେ ପଢିକି, ବୁଝିପାରିଲେ କି ନାହିଁ? ତ ଖାଲି ରିଭିଜନ କରିକି ଯାଆନ୍ତୁ ଆଉ ଗୋଟେ ଗୋଟେ ସେଟ୍ ଦେଇକି ଯାଆନ୍ତୁ, ବୁଝିପାରିଲେ? କ୍ୱେଶ୍ଚନ ପ୍ୟାଟର୍ନ ଆପଣଙ୍କର ଇଜିରୁ ମଡରେଟ୍ ଆସୁଛି, କିଛି ଟେନସନ ନବାର ନାହିଁ। ଏଇ ଏକ୍ଜାମଟାର ଯେମିତି ଆପଣମାନେ ସିବିଟି 1 ସିଲେକ୍ସନ ହେବେ, ଏଇଟା ଆମର ଗୋଟେ କାମନା ରହିଛି। ତ ନିର୍ଭୟରେ ଯାଆନ୍ତୁ, ଏକ୍ଜାମ ଦେଇକି ଆସନ୍ତୁ ଆଉ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର ଏକ୍ଜାମ କେମିତି ହେଇଛି। ତ କମେଣ୍ଟ ଦେଖିକି ବି ବହୁତ ପିଲା ମୋଟିଭେଟ ହୁଅନ୍ତି ଯେ ଏକ୍ଜାମ ପିଲାମାନଙ୍କର ଭଲ ହେଇଛି କି ହାର୍ଡ ହେଇଛି, ତ ସେମାନଙ୍କର ବି ଭଲ ହବାର ଚାନ୍ସ ରହିଥାଏ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।